ମୁଁ ଆପଣମାନଙ୍କର ପ୍ରିୟ ଯଦିନାଥ ମୁଣ୍ଡା ଓଡ଼ିଆ ମୋଟିଭେସନାଲ ଭିଡ଼ିଓ ମାଧ୍ୟମ ସମସ୍ତଙ୍କୁ ଲାଭ୍ ୟୁ ଟୁ ଥ୍ୟାଙ୍କସ୍। ଆଜି ମୁଁ ବହୁତ ହି ସୁନ୍ଦର କଥାଟି ନେଇ ଆସିଛି। ଏଇ କଥା ପ୍ରତ୍ୟେକ ମଣିଷ ଶୁଣିବା ଉଚିତ, ମାନେ ଜାଣି ରଖିବା ଉଚିତ ଯେ ଏଇ ପୃଥିବୀ ପୃଷ୍ଠରେ ଯେତେ ମାନବ ଅଛନ୍ତି ଆମେମାନେ ଗୋଟେ ଗୋଟେ ହେଉଛୁ ଆକ୍ଟର ମଣିଷ, କିନ୍ତୁ ଆମେ ଗୋଟେ ଗୋଟେ ଆକ୍ଟର। ଏବଂ ଏ ଦୁନିଆରେ ଈଶ୍ୱର ହେଉଛନ୍ତି ଗୋଟେ ପ୍ରଡ୍ୟୁସର ଏବଂ ଈଶ୍ୱର ହେଉଛନ୍ତି ଗୋଟେ ଡାଇରେକ୍ଟର। ଯେମିତି ଆମେ ଏ ଦୁନିଆରେ ଗୋଟେ ଫିଲ୍ମ ସୁଟିଂ କରିବା ପାଇଁ ଆସିଛୁ ଏବଂ ଏଇଠି ଆମର ଭ୍ୟାଲିଡ଼ିଟି ରହିଲା, ଏଇଠି ଆମର ଭ୍ୟାଲିଡ଼ିଟି ରହିଲା 100 ବର୍ଷ, କିନ୍ତୁ ଆମେ ଏଇ 100 ବର୍ଷରେ ଗୋଟେ ଫିଲ୍ମ ସୁଟିଂ କରିବାର ଅଛି। ମୁଁ ଯାହା କହୁଛି ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ, କାରଣ ଆମେ 100 ବର୍ଷ ଭିତରେ ଯଦି ଭଲ ଆକ୍ଟର କରିବା, ଲୋକମାନଙ୍କ ସହିତ ଭଲ ବ୍ୟବହାରରେ କଥା ହେବା ଏବଂ ଭଲ ମଣିଷର ମଣିଷ ପଣିଆ ଆମେ ୟୁଜ୍ କରିବା, ଲୋକମାନଙ୍କୁ ଆମକୁ ପ୍ରଶଂସା କରିବେ ଏବଂ ଆମେ ବି ତାଙ୍କୁ ପ୍ରଶଂସା କରିବା ଏବଂ ପ୍ରକୃତରେ ମଣିଷ ପଣିଆ ଆମ ପାଖରେ ରହିବା ଉଚିତ ଏବଂ ଆମେ କାହା ମନରେ କଷ୍ଟ ଦେବାନି କି ଆମେ କାହା ପାଇଁ ଖରାପ ଚିନ୍ତା କରିବାନି, ଏମିତି ଯେଉଁଟାକି ମଣିଷ ବଞ୍ଚିବା ଶିଖିବା ଏବଂ ମଣିଷ ହେଇ ବଞ୍ଚିବା ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବା, ଯେମିତିକି ଈଶ୍ୱର ଭଗବାନଙ୍କ ମନରେ କଷ୍ଟ ହେବା ଉଚିତ ନୁହେଁ। ଯେମିତି ଭଗବାନ ଏଇଠି ଆମ ପାଇଁ ଗୋଟେ ପ୍ରଡ୍ୟୁସର ବା ଡାଇରେକ୍ଟର, ଯେମିତି ଆମେ ଏଇଠି ଏତେ ସୁନ୍ଦର ଅଭିନୟ କରିବା ଯେ ଆମ ପ୍ରଡ୍ୟୁସର ଆମ ଡାଇରେକ୍ଟର ଖୁସି ହେଇଯିବେ, ଯେମିତି ଆମ ଈଶ୍ୱର ମଧ୍ୟ ଖୁସି ହେଇଯିବେ, ତାହେଲେ ଆପଣମାନଙ୍କର ବେନିଫିଟ୍ କ'ଣ ହେବ ମୁଁ କହୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଜାଣି ରଖିବା ଉଚିତ, ଆମେ ଯଦି ଗୋଟେ ଫିଲ୍ମ ସୁଟିଂ କଲୁ, ଭଲ ଯଦି ସେଠି ଅଭିନୟ କରିପାରିଲୁ, ଆଉ ଆମମାନଙ୍କୁ ଯଦି ଲୋକମାନଙ୍କୁ ପ୍ରଶଂସା କରିଲେ, ଆମକୁ ଯଦି ବହୁତ ଲୋକମାନେ ଭଲ ପାଇଲେ, ତାହେଲେ ଆମେ ଯଦି ଭାଇରାଲ ହେଇଗଲୁ କିମ୍ବା ଆମକୁ ସମସ୍ତେ ପ୍ରଶଂସା କଲେ, ତାହେଲେ ଆମେ ନୂତନ ଫିଲ୍ମ ସୁଟିଂ କରିବା ପାଇଁ ଆମକୁ ଆମ ଯେଉଁ ଡାଇରେକ୍ଟର ବା ଆମର ପ୍ରଡ୍ୟୁସର ଆମକୁ ଚାନ୍ସ ଦେବେ। ସେହିପରି ଠିକ୍, ଆପଣ ଡିପ୍ଲି ଧ୍ୟାନର ସହିତ ଶୁଣନ୍ତୁ, କାରଣ ଏହି ଭିଡ଼ିଓ ବହୁତ ହି ମୂଲ୍ୟବାନ ଅଛି ଆପଣମାନଙ୍କ ପାଇଁ। ତେଣୁ ଆପଣ ଯଦି ଏଇ ଆମ 100 ବର୍ଷ ଭିତରେ ଆପଣମାନେ ଯଦି ଭଲ କାମ କଲେ କିମ୍ବା ଲୋକମାନଙ୍କୁ ପ୍ରଶଂସା କଲେ, ଲୋକମାନଙ୍କୁ ସେବା କଲେ କିମ୍ବା ଈଶ୍ୱର ଖୁସି ହେବା ଭଳିଆ କାମଟି ଆପଣମାନେ କଲେ, ଆପଣ ମୃତ୍ୟୁବରଣ କଲା ପରେ ମଧ୍ୟ ଆପଣଙ୍କୁ ମଣିଷ ଜନ୍ମ ପୁଣି ଥରେ ଈଶ୍ୱର ଦାନ କରିବେ। ତେଣୁ ଆପଣମାନେ ଭାବନ୍ତୁ ଯେ ଏଇ ଆମ 100 ବର୍ଷ ଭ୍ୟାଲିଡ଼ିଟି ଅଛି, ଏଇ ଭ୍ୟାଲିଡ଼ିଟିରେ ଆମେ କ'ଣ କଲେ ଆମମାନଙ୍କୁ ନୂତନ ଆଉ ଗୋଟେ ମଣିଷ ଜନ୍ମରେ ଆପଣମାନଙ୍କୁ ଈଶ୍ୱର ଚାନ୍ସ ଦେବ, ବା ଆମେ ଏଇ ଫିଲ୍ମ ସୁଟିଂ କରିବା ପାଇଁ ଆସିଛୁ, ଏଇ 1 ବର୍ଷ ଭିତରେ ଆମେ ଏତେ ଭଲ ଅଭିନୟ କରିବା ଯେ ଲୋକମାନେ ଆମକୁ ପ୍ରଶଂସା କରିବା ଦରକାର ବା ଈଶ୍ୱର ମଧ୍ୟ ଖୁସି ହେବା ଦରକାର, ତାହେଲେ ଆମେମାନେ ନୂତନ ଫିଲ୍ମ ସୁଟିଂ କରିବା ପାଇଁ ଚାନ୍ସ ମଧ୍ୟ ମିଳିବ। ତେଣୁ ମୁଁ ଆଶା କରେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଲୋକମାନେ ଜାଣି ରଖିବା ଉଚିତ କି ପ୍ରକୃତରେ କ'ଣ। ଆଜି ପାଇଁ ମୁଁ ଏତିକି କହୁଛି, ସମସ୍ତଙ୍କୁ ଲାଭ୍ ୟୁ ଟୁ ଥ୍ୟାଙ୍କସ୍। ଏବଂ ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଏମିତି ମୋଟିଭେସନାଲ ଭିଡ଼ିଓ ପାଇପାରିବେ। ତେଣୁ ଲାଇକ୍ ସେୟାର କମେଣ୍ଟ କରିନିଅନ୍ତୁ, କାହିଁକିନା ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିପାରୁନି। ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରିବ, ତାହେଲେ ଯାଇକରି ମୁଁ ଜାଣିବି ଯେ ମୋ ଭିଡ଼ିଓ ଲୋକମାନଙ୍କୁ ଭଲ ଲାଗୁଛି। ମୁଁ ଆଜି ପର୍ଯ୍ୟନ୍ତ ମୋ ମନରେ ନାହିଁ ଯେ ମୁଁ ଭଲ ଭିଡ଼ିଓ ବନାଉଛି, ମୁଁ ସେମିତି କିଛି ଭାବୁନି, କାରଣ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ନ ଲାଗେ, ତାହେଲେ ଏ ଭିଡ଼ିଓର ମୂଲ୍ୟ କିଛି ନାହିଁ। ତ ଥ୍ୟାଙ୍କ ୟୁ ପୁଣି ଥରେ।